ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 16 ଜୁନ, ଜୁନ ମାସର 16 ତାରିଖ, ମଙ୍ଗଳବାର, 2026 ମସିହା, ଓଡ଼ିଆରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ସୌର ମାନରେ ମିଥୁନ 2-3। ଦର୍ଶକ ବନ୍ଧୁ, ଆଜି ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ ଜୟନ୍ତୀ। ଆଜି ଭଞ୍ଜଦେବଙ୍କ ଜୟନ୍ତୀ। ଆଜି ଭୂମିଦାହ। ଆଜି ଶେଷ ରଜ ବା ରଜର ଶେଷ ଦିନ। ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ ଏବଂ ପୂଜା କରିବାର ପରମ୍ପରା ରହିଛି। ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ଦ୍ୱିତୀୟା ତିଥି। ସୂର୍ଯ୍ୟ ଉଦୟ ପରଠାରୁ ରାତ୍ର ବା ଭୋର 1 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟା ତିଥି ରହିବେ। ଭୋର 1 ଘଣ୍ଟା 3 ମିନିଟ୍ ପରେ ତୃତୀୟା ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର। ଆଜି ଦିନର ଚନ୍ଦ୍ର ମିଥୁନ ଚନ୍ଦ୍ର। ମିଥୁନ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ସମ୍ପୂର୍ଣ୍ଣ ଭୋଗ ହେବେ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି ମକର ରାଶିର ବ୍ୟକ୍ତି ବିଶେଷଙ୍କର ଘାତବାର ଏବଂ କନ୍ୟା ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର। ତେଣୁ ଯୋଉମାନଙ୍କର ମକର ରାଶି, ଯୋଉମାନଙ୍କର କନ୍ୟା ରାଶି, ଆଜି ଦିନରେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟିଏ ଜଗି ରଖି ଚଳନ୍ତୁ। ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। କେଉଁ ଖାଦ୍ୟକୁ ଆପଣମାନେ ଗ୍ରହଣ କରିବେ ନାହିଁ? ଆଜି ଦିନରେ ଆପଣମାନେ ବୃହତି ଅର୍ଥାତ୍ ବୋଇତାଳୁକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀ, ସନ୍ତୁଳାରେ, ଭଜା ଭଜିରେ ବୋଇତାଳୁକୁ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା, ଅନେକ ସମୟରେ ଦେଖାଦିଏ ଅନେକ ବ୍ୟକ୍ତି ବିଶେଷ ଚର୍ମଜନିତ ସମସ୍ୟାରେ ବା ଚର୍ମ ରୋଗରେ ବାରମ୍ବାର ପୀଡ଼ିତ ହୋଇଥାନ୍ତି। ଅନେକ ବ୍ୟକ୍ତି ବିଶେଷ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍, ଯେଭଳି ଭାବରେ ସ୍କିନ୍ ଆଲର୍ଜି ହେଲା, କିଛି ଖାଦ୍ୟ ଖାଇଲେ ଫୁଡ୍ ଆଲର୍ଜି ହେଇଯିବା ବା ସ୍କିନ୍ କୁଣ୍ଡେଇ ହେବା, ରସେସ୍ ଆସିବା, ସ୍କିନ୍ ରିଲେଟେଡ୍ ସମସ୍ୟାକୁ ନେଇ ଅନେକ ବ୍ୟକ୍ତି ବିଶେଷ ଚିନ୍ତିତ ଥାଆନ୍ତି। ଅନେକ ବ୍ୟକ୍ତି ବିଶେଷଙ୍କର ମୁଖରେ ବ୍ରଣ ହେବା, ବାରମ୍ବାର ସ୍କିନ୍ ମୁଖ ବ୍ରଣ ବାହାରି ସ୍କିନ୍ ମୁଖ ବା ମୁହଁ ଅସୁନ୍ଦର ଦିଶିବା ବା କେହି କେହି ବ୍ୟକ୍ତି ବିଶେଷଙ୍କର ଦେହରେ ଲାଲି ଲାଲି ଫଳିଯିବା, କାଛୁ କୁଣ୍ଡିଆ ଆଦି କିଛି ଆପଣଙ୍କର ସ୍କିନ୍ ରିଲେଟେଡ୍ ଇନଫେକ୍ସନ୍ ବାରମ୍ବାର ଜାତ ହେବା, ଏଗୁଡ଼ିକ ଅନେକ ବ୍ୟକ୍ତି ବିଶେଷଙ୍କ ଦେଖା ଦେଇଥାଏ। ଏପରିକି ଅନେକ ସମୟରେ ଦେଖାଦିଏ, ଅନେକ ବ୍ୟକ୍ତି ବିଶେଷ ଯେତେବେଳେ ଜାତକ ଦେଖାଇବା ପାଇଁ ବା ଜାତକ ଆନାଲିସିସ୍ ପାଇଁ, ହରସ୍କୋପ ଆନାଲିସିସ୍ ପାଇଁ ମୋ ପାଖକୁ ଆସିଥାନ୍ତି, ତାଙ୍କୁ ଯେତେବେଳେ ମୁଁ କହେ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଉଛି, ସେ ଆଡ଼ମିଟ୍ କରନ୍ତି, ହଁ ସାର୍, ସ୍କିନ୍ ପ୍ରୋବ୍ଲେମ୍ ରହୁଛି। ବାରମ୍ବାର କାଖ ସନ୍ଧିରେ, ଜଙ୍ଘ ସନ୍ଧିରେ, ଆପଣଙ୍କର ଆଣ୍ଠୁ ତଳେ ସ୍କିନ୍ ପ୍ରୋବ୍ଲେମ୍ ରହୁଛି ବା ପାଦରେ ରହୁଛି। ମେଡ଼ିସିନ ଖାଇଲେ ଭଲ ହେଉଛି, ପୁଣି ମେଡ଼ିସିନ ଛାଡ଼ିଦେଲେ କିଛି ଦିନ ପରେ ମନକୁ ହେଇଯାଉଛି। ଏଭଳି ଦେଖା ଦେବାର କାରଣ ମଧ୍ୟ ଜନ୍ମଜାତକରେ ଗ୍ରହ। ଏଭଳି ସ୍ଥିତି ପାଇଁ ଶାସ୍ତ୍ର ଅନୁସାରେ ବା ଜ୍ୟୋତିଷ ଶାସ୍ତ୍ରରେ ବୁଧ ହେଉଛନ୍ତି ତ୍ୱଚା କାରକ ଗ୍ରହ। ସ୍କିନ୍ ରିଲେଟେଡ୍ ଗ୍ରହ ହେଉଛନ୍ତି ବୁଧ। ଯେଉଁମାନଙ୍କ ଜାତକରେ ବୁଧ ଲଗ୍ନରେ ଥାନ୍ତି, ଭଲ ସ୍ଥିତିରେ, ମିତ୍ର ଘରେ ଏବଂ ଆପଣଙ୍କର ବା ନିଜ ଘରେ ସ୍ୱଗୃହୀ ଲଗ୍ନରେ ଥାନ୍ତି, ସେ ବ୍ୟକ୍ତି ବିଶେଷଙ୍କୁ ଦେଖିବେ ଚେହେରାରେ ଗୋଟେ ଅଲଗା ପ୍ରକାର ଚମକ ଥାଏ, ଗ୍ଲୋ ଥାଏ। ଆପଣ ଗୋଟେ ଗୋଟେ ଝିଅଙ୍କୁ ଦେଖିବେ, ଗୋଟେ ଗୋଟେ ପୁଅଙ୍କୁ ଦେଖିବେ, ପୁରୁଷଙ୍କୁ ଦେଖିବେ ବା ମହିଳାଙ୍କୁ ଦେଖିବେ, ପୁରୁଷଙ୍କୁ ଦେଖିବେ, ତାଙ୍କର ବୟସ ଯାହା ତାଠାରୁ ସେ 15 ବର୍ଷ, 10 ବର୍ଷ କମ୍ ଦେଖାଯାଆନ୍ତି। ତାର କାରଣ ହେଉଛନ୍ତି ତାଙ୍କ ଜାତକରେ ବୁଧ ଭଲ ସ୍ଥିତିରେ ଅଛନ୍ତି, ବୁଧ ସ୍ୱଗୃହୀ ଅଛନ୍ତି, ବୁଧ ଲଗ୍ନରେ ଅଛନ୍ତି, ମିତ୍ର ଘରେ ଅଛନ୍ତି। ତ ଏଭଳି କ୍ଷେତ୍ରରେ ଲୋକଙ୍କର, ବ୍ୟକ୍ତିବିଶେଷଙ୍କର ଦେଖାଦିଏ ଯେ ଆପଣଙ୍କର ବୟସ କମ୍ ଜଣାପଡ଼େ। କିନ୍ତୁ ସେଇ ବୁଧ, ଯିଏକି ତ୍ୱଚା କାରକ ଗ୍ରହ ବା ସ୍କିନ୍ କାରକ ଗ୍ରହ, ଯଦି ସେଇ ବୁଧ କେତୁ ସହିତ ଯୁକ୍ତ ହୋଇଥାଏ, ବୁଧ କେତୁ ଜାତକରେ କୌଣସି ଘରେ ଏକତ୍ର ରହିଛନ୍ତି, ବିଶେଷ କରି ଶତ୍ରୁ ଘରେ। ବୁଧଙ୍କ ଶତ୍ରୁ ଘର କେଉଁଟା ଆପଣ ନିଜେ ଜାଣିବେ। ଯଦି ଆପଣ ଜାତକରେ ବାରମ୍ବାର ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ଆପଣ ନିଜେ ଦେଖନ୍ତୁ। ଯଦି ମେଷରେ ବୁଧ କେତୁ ସହିତ ଯୁକ୍ତ ହୋଇଗଲେ, ମେଷ ରାଶିଟି ଶତ୍ରୁ ରାଶି। ସେଭଳି ଯଦି ଆପଣଙ୍କର କର୍କଟ ରାଶିରେ ବୁଧ କେତୁ ରହିଗଲେ ବା କର୍କଟ ଘରେ, ଯାହା ଆପଣଙ୍କ ଯେଉଁ ଲଗ୍ନ ହେଉ ବା ଯେଉଁ ରାଶି ହେଉ, ଯଦି କର୍କଟ ଘରେ ବା କର୍କଟ ରାଶିରେ ବୁଧ କେତୁ ରହିଗଲେ, ଯଦି ସେଭଳି ଭାବରେ ବିଛା ରାଶିରେ ବୁଧ କେତୁ ରହିଗଲେ, ଆପଣଙ୍କ ହରସ୍କୋପରେ ଆପଣ ଯେକୌଣସି ରାଶି ହେଉ, ଯେକୌଣସି ଲଗ୍ନରେ ଜନ୍ମଗ୍ରହଣ କରନ୍ତୁ, କେବଳ ବୁଧ କେତୁ ଅଛନ୍ତି ବିଛାରେ, ବୁଧ କେତୁ ଅଛନ୍ତି ମେଷରେ, ବୁଧ କେତୁ ଅଛନ୍ତି କର୍କଟରେ, ବୁଧ କେତୁ ଅଛନ୍ତି ଧନୁରେ, ବୁଧ କେତୁ ଅଛନ୍ତି ମୀନରେ, ଏଇ ରାଶିରେ ଯଦି ବୁଧ କେତୁ ଅଛନ୍ତି, ତାହେଲେ 100% ଦେଖିବେ ଆପଣ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହିବ। ଆପଣ ମୋ କଥାକୁ ବର୍ତ୍ତମାନ ଗ୍ରହଣ କରିପାରନ୍ତି, ନିଜ ଜାତକ ଏବେ ଖୋଲିକିରି ଦେଖିପାରନ୍ତି ଯେ ଜାତକରେ ବୁଧ କେତୁଯୁକ୍ତ ହେଇଛି କି ନାହିଁ। ଦେଖନ୍ତୁ ଆଗ, ଯଦି ଜାତକରେ ବୁଧ କେତୁଯୁକ୍ତ ହେଇଛି ଏବଂ ବୁଧ କେତୁ ଏଇ ଘରମାନଙ୍କରେ ଅଛନ୍ତି, ତାହେଲେ ସିରିୟସ୍ ବା ସିରିୟସ୍ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କୁ ରହିବ, ବାରମ୍ବାର ସ୍କିନ୍ ରିଲେଟେଡ୍ ସମସ୍ୟା ରହିବ। ଯଦି ସେ ବୁଧ କେତୁଙ୍କୁ ଶନି ଦେଖୁଛନ୍ତି, ସେ ବୁଧ କେତୁଙ୍କ ପ୍ରତି ମଙ୍ଗଳଙ୍କ ଦୃଷ୍ଟି ଅଛି, ତାହେଲେ। ଆପଣଙ୍କ ସ୍କିନ୍ ସମସ୍ୟା ବାରମ୍ବାର ବଢ଼ିବ। ସାରା ଜୀବନ ଆପଣଙ୍କୁ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ସହିତ ଗତି କରିବାକୁ ପଡ଼ିବ। ଦେଖିବେ, ଜଣେ ଜଣେ ବ୍ୟକ୍ତି ବିଶେଷଙ୍କର କ'ଣ କିଛି ନା କିଛି ଖାଇଦେବେ, ଫୁଡ୍ ଆଲର୍ଜିକ୍ ହୋଇଯାଏ। ତ ବୁଧ କେତୁ ତାଙ୍କ ପାଇଁ ଦାୟୀ ଥାନ୍ତି। ବହୁତ ବ୍ୟକ୍ତି ବିଶେଷଙ୍କର ଆପଣ ତଳ ପାଦରେ କୁଣ୍ଡେଇ ହେବା, ବାରମ୍ବାର କାଛୁ କୁଣ୍ଡିଆ ଆଦି ରୋଗ ରହିବା, ସନ୍ଧିରେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହିବା, ଏଗୁଡ଼ିକ ଦେଖା ଦେଇଥାଏ। ଏପରିକି ଯଦି ଶୁକ୍ର ଜାତକରେ ବୁଧ କେତୁ ସହିତ ଯୁକ୍ତ ହୋଇକି ଥାନ୍ତି, ଅଷ୍ଟମରେ ଥାନ୍ତି, ମଙ୍ଗଳଙ୍କ ଦୃଷ୍ଟିରେ, ଶନିଙ୍କ ଦୃଷ୍ଟିରେ, ପାପଗ୍ରହ ଦୃଷ୍ଟିରେ ଥାନ୍ତି, ତାହେଲେ ଆପଣଙ୍କର ବାରମ୍ବାର ୟୁଟିଆଇ ରିଲେଟେଡ୍ ସମସ୍ୟା ମଧ୍ୟ ଦେଖାହେଇଥାଏ। ଅର୍ଥାତ୍ ପରିସ୍ରା ସମ୍ପର୍କିତ ସମସ୍ୟା ବା ୟୁରିନାଲ ଇନଫେକ୍ସନ୍ ବାରମ୍ବାର ରହିଥାଏ। ସେଥିପାଇଁ ମଧ୍ୟ ଆପଣଙ୍କର ସେଇ ଯେଉଁ ଗୁପ୍ତ ସ୍ଥାନ, ଏଥିରେ ମଧ୍ୟ ଆପଣଙ୍କର ଇଚିଂ ହେବା, କୁଣ୍ଡେଇ ହେବା ଏବଂ ଆପଣଙ୍କର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଏଠି ମଧ୍ୟ ଦେଖାହେଇଥାଏ, ଯଦି ଜାତକରେ ଗ୍ରହ ସ୍ଥିତି ଏଭଳି ଥାଏ। ତେଣୁ ଯଦି ଆପଣଙ୍କ ଜାତକରେ ବାରମ୍ବାର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ଜାଣିବେ ବୁଧ ହିଁ ଆପଣଙ୍କ ଜାତକରେ ଆଫେକ୍ଟେଡ୍। ଯଦି ବୁଧ କେତୁ ସହିତ ଯୁକ୍ତ ହେଇଛି, ବୁଧ ମଙ୍ଗଳଙ୍କ ଦୃଷ୍ଟିରେ ଅଛି, ବୁଧ କେତୁକୁ ମଙ୍ଗଳ ବା ଶନି ଦେଖୁଛନ୍ତି, ତାହେଲେ ଏଭଳି ସମସ୍ୟା ଯୋଗୁଁ ଆପଣ ବାରମ୍ବାର ଚିନ୍ତିତ ହେବେ ବା ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଯୋଗୁଁ। ସେଇଭଳି ଯଦି ଚନ୍ଦ୍ର ବୁଧ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯଦି ଚନ୍ଦ୍ର କେତୁ ସହିତ ଯୁକ୍ତ ହେଇଛି, ତାହେଲେ ଆପଣଙ୍କର ଫୁଡ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହିବ, ଖାଦ୍ୟ ସମ୍ପର୍କିତ ସ୍କିନ୍ ପ୍ରୋବ୍ଲେମ୍ ରହିବ। ଅର୍ଥାତ୍ ଫୁଡ୍ ଆଲର୍ଜି, କିଛି ଗୋଟେ ଖାଦ୍ୟ ଖାଇଦେଲେ ଆପଣଙ୍କର ସ୍କିନ୍ କୁଣ୍ଡେଇ ହେବା, ଇଚିଂ ହେବା, ଆପଣଙ୍କର ସ୍କିନ୍ରେ ଲାଲି ଲାଲି ଫଳିଯିବା, ଏଭଳି ମଧ୍ୟ ଦେଖା ଦେଇଥାଏ। ଏବଂ ତା ସହିତ କିଛି ଦଶା ମଧ୍ୟ ଏଥିପାଇଁ ଦାୟୀ ଥାନ୍ତି। ଯେତେବେଳେ ବୁଧ ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଥାଏ, କେତୁ ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଥାଏ, ଯେତେବେଳେ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଥାଏ, ରାହୁ ମହାଦଶାରେ ବୁଧ ବା ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଥାଏ, ଚନ୍ଦ୍ରକେତୁ ଏକତ୍ର ଅଛନ୍ତି, କେତୁରେ ଚନ୍ଦ୍ର ଚାଲିଥାନ୍ତି ବା ଚନ୍ଦ୍ର ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଥାନ୍ତି, ଏପରି ସ୍ଥିତିରେ ସ୍କିନ୍ ରିଲେଟେଡ୍ ସମସ୍ୟା ବା ଚର୍ମ ରୋଗ ବାରମ୍ବାର ଦେଖା ଦେଇଥାଏ। ଅନେକ ଜାତକରେ ଯଦି ଶନି ଚନ୍ଦ୍ର ଏକତ୍ର ଥାଇ ବୁଧ ଜାତକରେ ବୁଧ ସହିତ ଦୃଷ୍ଟି ରହିଲେ ବା ଶନି ଚନ୍ଦ୍ର ବୁଧ ଏକତ୍ର ରହିଲେ ବା ଚନ୍ଦ୍ର ବୁଧ ଥାଇ ଶନି ଦେଖିଲେ ବା ଚନ୍ଦ୍ର ଶନିଙ୍କୁ ବୁଧ ଦେଖିଲେ, ତାହେଲେ ମଧ୍ୟ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ବା ସ୍କିନ୍ ରିଲେଟେଡ୍ ଆଲର୍ଜିକ୍ ମଧ୍ୟ ଦେଖା ଦେଇଥାଏ। ଯଦି ଏଭଳି ସ୍ଥିତି ଆପଣଙ୍କ ଜାତକରେ ରହୁଛି, ତାହେଲେ ଆପଣ କ'ଣ ପ୍ରତିକାର କରିବେ? ପ୍ରତିକାର ସ୍ୱରୂପ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଆପଣଙ୍କ ଜାତକରେ ରାହୁ କେତୁଙ୍କର କିଛି ଦଶା ଚାଲିଛି କି? ଯଦି ରାହୁ କେତୁଙ୍କ ଦଶା ଚାଲିଛି ବା ଶନିଙ୍କ ଦଶା ଚାଲିଛି, ଆପଣ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ରାହୁଙ୍କ ପାଇଁ ଶ୍ୱେତଚନ୍ଦନ ବୃକ୍ଷକୁ ଆପଣ ରେଗୁଲାର ପୂଜା କରନ୍ତୁ। ଶ୍ୱେତଚନ୍ଦନ ମାନେ ହ୍ୱାଇଟ୍ ସ୍ୟାଣ୍ଡେଲ ଯେଉଁ ପ୍ଲାଣ୍ଟ କୁହନ୍ତି, ଶ୍ୱେତଚନ୍ଦନ, ହ୍ୱାଇଟ୍ ସ୍ୟାଣ୍ଡେଲ, ଏ ପ୍ଲାଣ୍ଟକୁ ଆପଣ ଧଳା ଫୁଲ ଦେଇ ରାହୁଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯଦି ଆପଣଙ୍କ ଜାତକରେ କେତୁ ଚାଲିଛି ଏବଂ ସ୍କିନ୍ ରିଲେଟେଡ୍ ସମସ୍ୟା ରହୁଛି, ତାହେଲେ ଅଶ୍ୱଗନ୍ଧା ବୃକ୍ଷକୁ କୁଣ୍ଡରେ ଲଗାଇ ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ଆପଣ ପୂଜା କରନ୍ତୁ କେତୁ ଗ୍ରହଙ୍କ ନାମରେ। ଯଦି ବୁଧ କେତୁଯୁକ୍ତ ହେଇଛି ଜାତକରେ, ଯେଉଁ କଥା ମୁଁ କହିଲି, ବା ରାହୁଯୁକ୍ତ ହେଇଛି, କେତୁ ଦୃଷ୍ଟିରେ ଅଛି, ତାହେଲେ ଆପଣ ବୁଧଙ୍କର ବୃକ୍ଷ, ବୁଧ ତାରକ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବୁଧ ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ, ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଯାହା ଆପଣଙ୍କ ଜାତକ ରହିଛି, ଏଥିରୁ ଆପଣ ନିଶ୍ଚୟ ରକ୍ଷା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ କେଉଁ ଗ୍ରହଙ୍କ ଯୋଗୁଁ ହୋଇଥାଏ, ଚର୍ମଜନିତ ସମସ୍ୟା କେଉଁ ଗ୍ରହଙ୍କ ପାଇଁ ଦେଖା ଦେଇଥାଏ, ତାର କ'ଣ ଆପଣ ପ୍ରତିକାର କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଆଜି ଦିନଟି କିପରି ବିତିବ। ଆପଣମାନେ ଉତ୍କଣ୍ଠାର ସହିତ ଅନାଇ ବସିଥିବା ଆପଣଙ୍କ ରାଶିଫଳ ସମ୍ପର୍କରେ, ମେଷ ରାଶି ଠାରୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ବିତିବ ସେ ସମ୍ପର୍କରେ ଆସନ୍ତୁ ସର୍ବପ୍ରଥମେ ଜାଣିବା, କାଳପୁରୁଷର ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଉତ୍ତମ ରହିବ। ଉଚ୍ଚ ପଦାଧିକାରୀ ବା ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ, ହାୟର ଅଥରିଟି ପ୍ରଶଂସା କରିବେ। ନିଜର କାର୍ଯ୍ୟଦକ୍ଷତା ବଳରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟ, ସେମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସୁନେଲି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର ଆପଣ 1 ଏବଂ 9କୁ ବ୍ୟବହାର କରନ୍ତୁ। ଦେଖିବେ, ଦିନଟି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଆଜି ଯଦି ଦେଖିବା, ତାହେଲେ ଟିପ୍ସ, ଆପଣ ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବହି ଯାଉଥିବା ଜଳରାଶିରେ ନଅ ଗୋଟି ରକ୍ତବର୍ଣ୍ଣର ପୁଷ୍ପକୁ ବା ଲାଲ ମନ୍ଦାର ଫୁଲକୁ ପ୍ରବାହିତ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି। କର୍ମକ୍ଷେତ୍ରରେ କିଛିଟା ଚାପକୁ ନେଇ ବା କର୍ମକ୍ଷେତ୍ରରେ କିଛି ପ୍ରେସରକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ସହକର୍ମୀମାନେ ଆପଣଙ୍କ ପ୍ରତି ପ୍ରତିହିଂସା ପରାୟଣ ହେବେ। ପରିବାରରେ ଭାଇଙ୍କ ସହିତ କିଛି କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେବ ବା ପରିବାର ସଦସ୍ୟ ଆପଣଙ୍କ କଥାରୁ ଟିକେ ବହିର୍ଭୂତ ହେବା ଭଳି ଆପଣଙ୍କୁ ମନେ ହେବ। ସାଙ୍ଗସାଥିକୁ ସାହାଯ୍ୟ ସହଯୋଗ କରି ଅସୁବିଧାରେ ପଡ଼ିପାରନ୍ତି। କୌଣସି ଏଗ୍ରିମେଣ୍ଟ ବା କୌଣସି ଦସ୍ତାବେଜରେ ସାଇନ୍ କରିବା ପୂର୍ବରୁ ଭଲ ଭାବରେ ପଢ଼ି ସାଇନ୍ କରନ୍ତୁ, ନଚେତ୍ ଠକାମିରେ ପଡ଼ିପାରନ୍ତି। ଅନ୍ୟକୁ ଅର୍ଥରାଶି ସାହାଯ୍ୟ ଉଦ୍ଦେଶ୍ୟରେ ଦିଅନ୍ତୁ ନାହିଁ। ଭାବି ଚିନ୍ତି ଯେଉଁମାନେ ଆପଣଙ୍କ ଅତି ଆପଣାର ଲୋକ, ବିଚାର କରି ଦିଅନ୍ତୁ, ନଚେତ୍ ଅସୁବିଧାରେ ପଡ଼ିବେ, ନହେଲେ ଅର୍ଥ ଆପଣଙ୍କର ବୁଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଧଳା, ସବୁଜ, ନୀଳ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ, ଯେଭଳି ମଲ୍ଲି ଫୁଲ ସୁବାସିତ ଏବଂ ଧଳା, ରଜନୀଗନ୍ଧା ଫୁଲ ସୁବାସିତ ଏବଂ ଧଳା, ଏଭଳି କିଛି ସୁବାସିତ ଫୁଲ ଅର୍ପଣ କରି ଯାଆନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ଆୟ ବ୍ୟୟର ସ୍ଥିତି ମଧ୍ୟମ ରହିବ, ମାତ୍ର ସ୍ୱାସ୍ଥ୍ୟଗତ ସ୍ଥିତିକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଶରୀରରେ ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ବା ଚର୍ମଜନିତ କିଛି ସମସ୍ୟା, ମନ ଭାରାକ୍ରାନ୍ତ ହେବା ବା ଦୁଶ୍ଚିନ୍ତା ଲାଗି ରହିବା, ଏଭଳି ସମସ୍ୟା ଦେଖାଦେଇପାରେ। ଅତି ଆପଣାର ଲୋକଙ୍କୁ ବିଶ୍ୱାସ କରି ବା ଅନ୍ତର କଥା କହିଦେଇ ନିଜେ ଅସୁବିଧାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କର୍ମଚାପ ଆପଣଙ୍କର ବଢ଼ିଯିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ବ୍ୟବସାୟରେ କିଛିଟା ଉନ୍ନତି କରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ରହିଛି। ଗୃହିଣୀମାନେ ଗୃହ କାର୍ଯ୍ୟ ସମ୍ପାଦନ କରି ପ୍ରଶଂସା ପ୍ରାପ୍ତି କରିବେ। ଯେଉଁମାନେ ଟେକ୍ନିସିଆନ୍ ବା ଟେକ୍ନିକାଲ କ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିଛି। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ। ଶୁଭ ସଂଖ୍ୟା ହେଉଛି 5। ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ବିଘ୍ନହର୍ତ୍ତା ଗଣାଧିପତି ଗଣେଶଙ୍କ ନିକଟରେ ଆପଣ ଗୋଟିଏ ଅଷ୍ଟଦଳ ଦୁର୍ବା ମସ୍ତକରେ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କର୍କଟ ରାଶି। ମାନସିକ ଚାପଗ୍ରସ୍ତ ହୋଇପାରନ୍ତି। କେତେ କଥାକୁ ନେଇ ଟିକେ ଚାପଗ୍ରସ୍ତ ହୋଇପାରନ୍ତି, ମାତ୍ର ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖରେ ବିତିବ। ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ମାନସିକ ଚାପ କର୍ମଚାପ ଯୋଗୁଁ ହୁଏତ ହୋଇପାରେ, କାରଣ କର୍ମକ୍ଷେତ୍ର ସ୍ଥିତି ଆଜି ବିଶେଷ ଭଲ ନାହିଁ। ଅନ୍ୟକୁ ସାହାଯ୍ୟ କରି କର୍ମକ୍ଷେତ୍ରରେ ଅସୁବିଧାରେ ପଡ଼ିପାରନ୍ତି ବା ଉଚ୍ଚ ପଦାଧିକାରୀଙ୍କର ଅଯଥା ଗାଳି ବା ଡାଟ ଆପଣଙ୍କ ଉପରେ ପଡ଼ିପାରେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟମ ରହିଛି। ଗୃହିଣୀମାନେ ପ୍ରତ୍ୟେକ କାର୍ଯ୍ୟରେ ଆଜି ପ୍ରଶଂସା ପାଇବେ। ଶରୀରର ବିଶେଷ କରି ଅଣ୍ଟା, ପିଠି, ମେରୁଦଣ୍ଡ ଯନ୍ତ୍ରଣା କିମ୍ବା ପେଟ ସମ୍ପର୍କିତ କୌଣସି ରୋଗ ବା ପେଟ ବ୍ୟଥା ଭଳି ସମସ୍ୟା ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆନନ୍ଦ ବ୍ୟକ୍ତ କରିବେ। ଯେଉଁମାନେ ବିଦ୍ୟାର୍ଥୀ, ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଆଜି ଦିନଟି ପ୍ରଶସ୍ତ ରହିଛି। ନୂତନ କର୍ମ ନିଯୁକ୍ତିର ସମ୍ଭାବନା କର୍କଟ ରାଶିର ଉଭୟ ପୁରୁଷ ମହିଳାଙ୍କ ପାଇଁ ଥିବାରୁ କର୍ମକ୍ଷେତ୍ରରେ ଆଜି ସଫଳତା ପ୍ରାପ୍ତି କରିବେ ବା ନୂଆ କର୍ମ ପାଇପାରିବେ। ଶୁଭ ରଙ୍ଗ ଧଳା, ସବୁଜ ଏବଂ କମଳା। ଶୁଭ ସଂଖ୍ୟା ନମ୍ବର 2 ଏବଂ 9, ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରୁଛନ୍ତି, ସାମାନ୍ୟ ଦହି ଚାମଚିଏ ଖାଇ ଘରୁ ଯାଆନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସାଂସାରିକ ଜୀବନରେ ଯାହା ଆପଣ ଚାହୁଁଛନ୍ତି ତାହା ପାଇପାରିବେ। ବ୍ୟବସାୟୀମାନେ ବ୍ୟବସାୟରୁ ଯଥେଷ୍ଟ ଲାଭଫଳ ପ୍ରାପ୍ତି କରିବେ ବା ଲାଭବାନ ହୋଇପାରିବେ। କିଛି ନୂତନ ଆସାଇନମେଣ୍ଟ ଆପଣଙ୍କୁ ମିଳିପାରେ, ନୂତନ କିଛି ପ୍ରୋଜେକ୍ଟ ଆପଣଙ୍କୁ ସାଇନ୍ କରିବା ପାଇଁ ପଡ଼ିପାରେ, ଏଭଳି ସ୍ଥିତି ମଧ୍ୟ ରହିଛି। ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ରାଜନୈତିକ ବ୍ୟକ୍ତିବିଶେଷ ରାଜନୈତିକ ପତିଆରାକୁ ଜାହିର କରିବେ। ଦଳୀୟ କର୍ମୀଙ୍କର ଆସ୍ଥା ଭାଜନ ହୋଇପାରିବେ। ଆଜି ଦିନରେ ପାରିବାରିକ ଜୀବନ ଶୁଭପ୍ରଦ ରହିଛି। ଅପରାହ୍ନ ସମୟରେ ଆପଣଙ୍କର କୌଣସି ଦୂରସ୍ଥାନକୁ ଯାତ୍ରା ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିବାର ଯୋଗ ରହିଛି। ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଶୁଭ ସଂଖ୍ୟା 1 ଏବଂ 3। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଯଦି ଘର ବାହାରେ କିଛି ଲାଲି ପିମ୍ପୁଡ଼ି ବା ଲାଲି ଜନ୍ଦା ଯାଉଛନ୍ତି ଧାଡ଼ି ବାନ୍ଧି, ସେହି ସ୍ଥାନରେ କିଛି ଚିନି ଦାନା ବା ମିଷ୍ଟାନ୍ନ ଦାନା ଥୋଇ ଦିଅନ୍ତୁ। ଦେଖିବେ ଦିନଟି ଯଥେଷ୍ଟ ଶୁଭପ୍ରଦ ହେବ। କନ୍ୟା ରାଶି। ମାନସିକ ଚିନ୍ତାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଅତି ଆପଣାର ଲୋକଙ୍କୁ ବିଶ୍ୱାସ କଥା କହି ବା ଅନ୍ତରର ଗୁପ୍ତ କଥା କହି ଆପଣ ପଶ୍ଚାତାପ କରିପାରନ୍ତି। ତେଣୁ ହଠାତ୍ କ୍ଲୋଜଲି ଆପଣ କାହା ସହିତ ମିଶନ୍ତୁ ନାହିଁ ବା ସରଳ ମନା ହୋଇ ଭଡ଼ ଭଡ଼ ହୋଇ କିଛି କଥା ଆଗକୁ କୁହନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆଜି ଦିନରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କର କିଛି ବ୍ୟବସାୟିକ କ୍ଷତି ହୋଇପାରେ। ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ମହିଳାମାନେ ଭଲ କାମ କରି ମଧ୍ୟ ନିନ୍ଦିତ ହେବା ବା କର୍ମଚାପରେ ଆପଣ ପୀଡ଼ିତ ହେବା, ଏଭଳି ସ୍ଥିତି ରହିଛି। ଏପରିକି ଶାରୀରିକ ଆଘାତ ଯୋଗ ଥିବାରୁ ଉଚ୍ଚ ସ୍ଥାନ ଚଢ଼ିବା ସମୟରେ ବା ଓହ୍ଲାଇବା ସମୟରେ, ଷ୍ଟେୟାର କେସ୍ ଚଢ଼ିବା ସମୟରେ, ଓହ୍ଲାଇବା ସମୟରେ, ଯାନବାହନ ଚାଳନା କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ। ଶୁଭ ସଂଖ୍ୟା ହେଉଛି 5। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଦୁର୍ଗାଙ୍କ ନିକଟରେ ଆପଣ ଗୋଟିଏ ପାନପତ୍ର ଉପରେ ଆପଣ 7 ଗୋଟି ଲବଙ୍ଗ ଏବଂ 7 ଗୋଟି ଗୋଲମରିଚ ଦାନା ରଖି ମାଙ୍କୁ ଅର୍ପିତ କରି ଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଲାଗି ରହିଥିଲା, ତାହା ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସଂଗଠିତ ହେବ। ଆଜି ଦିନରେ ମିତ୍ରଙ୍କୁ ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି। ଜଗି ରଖି ଅନ୍ୟକୁ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ଦିନରେ କୌଣସି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବା କାଗଜପତ୍ରକୁ ଏଣେ ତେଣେ ହଜାଇଥିଲେ, ଫାଇଲ୍ ପତ୍ରକୁ ହଜାଇଥିଲେ, ତାକୁ ଆପଣ ପାଇପାରନ୍ତି। ମିତ୍ରମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିପାରନ୍ତି। ଆପଣଙ୍କର ଆଜି ଦିନର ଶୁଭ ରଙ୍ଗ ହେଉଛି ଧଳା। ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଅତର ବା ପରଫ୍ୟୁମ୍ ନିଜ ଶରୀରରେ ପକାଇ ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି। କର୍ମକ୍ଷେତ୍ରରେ ଉଦ୍ଦୀପନାର ସହିତ, ଧୈର୍ଯ୍ୟର ସହିତ, ସାହସିକତାର ସହିତ କାର୍ଯ୍ୟ କରିବେ ଏବଂ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖପ୍ରଦ ରହିଛି। ପୂର୍ବରୁ ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟତା ଥିଲେ, ମତ ପାର୍ଥକ୍ୟ ଥିଲେ, ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ଆଜି ଦିନରେ ପିତାଙ୍କ ସହିତ ଆପଣଙ୍କର କିଛି ବଚସା ଥିଲେ ତାହା ଦୂରୀଭୂତ ହେବ। ବାପାଙ୍କ ଠାରୁ, ପିତାଙ୍କ ଠାରୁ କିଛି ଅର୍ଥରାଶି ସାହାଯ୍ୟ ପାଇପାରନ୍ତି ବା କିଛି ଗାଇଡେନ୍ସ ଆପଣଙ୍କୁ ପିତା ଦେଇପାରନ୍ତି। ପାରିବାରିକ ଜୀବନ ମୋଟାମୋଟି ଆପଣଙ୍କ ପାଇଁ ଭଲ ରହିଛି। କର୍ମକ୍ଷେତ୍ର ଭଲ ରହିଛି। ବ୍ୟବସାୟ ମଧ୍ୟ ଭଲ ରହିଛି। ଯେଉଁମାନେ ବିଦ୍ୟାର୍ଥୀ, ପଢ଼ାପଢ଼ିରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ଦିନ ଆପଣଙ୍କର ଅତି ଭଲରେ କଟୁଥିବାରୁ ମନ ପ୍ରସନ୍ନ ରହିବ ଏବଂ ଭଲ ଦୁଇ ପଇସା ରୋଜଗାର କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଖଇର ରଙ୍ଗକୁ ବା ମେରୁନ୍ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 1, 3, 9 ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ କିଛି ମସୁର ଡାଲି ଏବଂ ଗୁଡ଼, ଅର୍ଥାତ୍ 500 ଗ୍ରାମ ହେଉ, 250 ଗ୍ରାମ ହେଉ ମସୁର ଡାଲି ମିନିମମ୍, ଏବଂ ଗୁଡ଼ ଖଣ୍ଡିଏ ବା କିଛି ଗୁଡ଼ ଆପଣ କୌଣସି ଗରିବ ଲୋକଙ୍କୁ ଦାନ ଅର୍ଥରେ ଦିଅନ୍ତୁ ଏବଂ କିଛି ଆର୍ଥିକ ସାହାଯ୍ୟ ବା ଦକ୍ଷିଣା ଦିଅନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ଧନୁରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଭବିଷ୍ୟତର ପ୍ଲାନିଂ ଆଜିରୁ ଆପଣ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ କ୍ଷେତ୍ରରେ କିଛିଟା ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ମାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦେଖାଦେଇପାରେ, ଏଥିପାଇଁ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ ଏବଂ ଆଜି ଲାଲ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, 21 ଥର ଗାୟତ୍ରୀ ମନ୍ତ୍ର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ଜଗି ରଖି ଚଳନ୍ତୁ। ଆପଣ କହିବେ ଭୟଭୀତ କରୁଛନ୍ତି, ଭୟଭୀତ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଆଦୌ ଭଲ ନାହିଁ, ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ ଅଯଥା ଅପମାନ ଅପନିନ୍ଦା ମିଳିପାରେ। କର୍ମ ଚାପ ଯୋଗୁଁ ମନ ଆପଣଙ୍କର ବିଚଳିତ ହୋଇପାରେ। ଯାନବାହନରେ ଗତି ସମୟରେ କୌଣସି ଛୋଟମୋଟ ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ଓହ୍ଲାଇବା ସମୟରେ କିଛି ଦୁର୍ଘଟଣା, ଶାରୀରିକ ଆଘାତ ଯୋଗ ଥିବାରୁ ଜଗି ରଖି ଚଳନ୍ତୁ। ଏପରିକି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶରୀରରେ ୟୁରିକ୍ ଏସିଡ୍ ବଢ଼ିଯିବା, ସ୍କିନ୍ ରିଲେଟେଡ୍ ଆଲର୍ଜିକ୍ କିମ୍ବା ଆପଣଙ୍କର ତଳ ପାଦ ବା ମୁଣ୍ଡରେ ଆଘାତ ଲାଗିବା ଭଳି ଯୋଗ ଥିବାରୁ ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଭାଇ ଭାଉଜ ବା ଘର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ସ୍ତ୍ରୀ ଅଭିମାନ କରିପାରନ୍ତି ବା ଜୀବନସାଥୀ ସ୍ୱାମୀ ଅଭିମାନ କରିପାରନ୍ତି, ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ଦିନରେ ସେୟାର ମାର୍କେଟରେ କିମ୍ବା କୌଣସି ବିଜନେସ୍ ମ୍ୟାନ୍ ହେଇଥିଲେ ବିଜନେସ୍ରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କ୍ଷତି ହେବାର ସମ୍ଭାବନା ଅଧିକ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଦିନ ଭଲ ଯାଉନଥିବାରୁ ରିଷ୍ଟ ଖଣ୍ଡନ ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। କୁମ୍ଭ ରାଶି, ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। କର୍ମକ୍ଷେତ୍ରରେ କିଛିଟା ବାଧାବିଘ୍ନ ଦେଖାଦେଇପାରେ, ମାତ୍ର ନିଜର ବୁଦ୍ଧିମତା ବଳରେ ଆପଣ ସମସ୍ତ ସମସ୍ୟାର ସମାଧାନ କରିବେ। ଯେଉଁମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଶିକ୍ଷା, ସାହିତ୍ୟ, କଳା, ସଙ୍ଗୀତ କ୍ଷେତ୍ରରେ ରୁଚି ଥିଲେ ଏଥିରେ ନିଶ୍ଚୟ ଆପଣଙ୍କର ଆଜି ରୁଚି ବଢ଼ିବ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଆଜି ଦିନରେ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ନୂତନ କର୍ମ ନିଯୁକ୍ତିର ସମ୍ଭାବନା କୁମ୍ଭ ରାଶିର ବ୍ୟକ୍ତିଙ୍କର ରହୁଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 5 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମସ୍ତକରେ ବା ଶିବଲିଙ୍ଗରେ ଆପଣ 7 ଗୋଟି ନୀଳ ଅପରାଜିତା ଫୁଲ ଗୋତ୍ର ନାମରେ ଅର୍ପିତ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କାଳପୁରୁଷର ଶେଷ ରାଶି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ମନ ଆପଣଙ୍କର ଉତ୍ସାହ ରହିବ, ମନରେ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ନୂତନ କର୍ମ ନିଯୁକ୍ତି ପାଇଁ ଆଜି ଦିନର ସମ୍ଭାବନା ରହିଛି। ନୂଆ କିଛି ଜବ୍ ଆପଣଙ୍କୁ ମିଳିପାରିବ। ମନ ଇଚ୍ଛା ବା ଇଚ୍ଛା ମୁତାବକ ସ୍ଥାନକୁ ଆପଣ ବଦଳି ହେବା ପାଇଁ ଚାହୁଁଥିଲେ ଆଜି ଦିନରେ ବଦଳି ଅର୍ଡ଼ର ମଧ୍ୟ ହୋଇପାରିବ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା କିମ୍ବା କୌଣସି ହାୟର ଏକ୍ଜାମ୍ ଥିଲେ ଏଥିରେ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ଦିନ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଆପଣଙ୍କର ଧଳା, ଏହି ରଙ୍ଗର ବସ୍ତ୍ର ଦିନଟି ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଦିନଟି ନିଶ୍ଚୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଗାୟତ୍ରୀ ମନ୍ତ୍ର 21 ଥର ପାଠ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଆଜି ଦିନଟି ଶୁଭପ୍ରଦ ହେଉ। ଆପଣଙ୍କର ଇପ୍ସିତ ପ୍ରତ୍ୟେକ ଦ୍ରବ୍ୟକୁ ଆପଣ ଆଜି ଦିନରେ ପ୍ରାପ୍ତି କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ସବୁକିଛି ଏବଂ କର୍ମ ଏବଂ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। କ'ଣ କହେ ଆପଣଙ୍କ ଭାଗ୍ୟ, କେମିତି କଟିବ ଆପଣଙ୍କ ପାଇଁ ଏଇ ଜୁନ୍ ମାସ 2026 ମସିହା? ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ସ୍ଥିତି, ବ୍ୟବସାୟିକ ଜୀବନ କେମିତି ରହିବ? ଜାଣିବା ପାଇଁ ଦେଖନ୍ତୁ ଜୁନ୍ ମାସର ମାସିକ ରାଶିଫଳ କେବଳ DTV Odia. DTV ଓଡ଼ିଆକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଅନ୍ କରନ୍ତୁ, ଯଦ୍ୱାରା କି ଜୁନ୍ ମାସର ମାସିକ ରାଶିଫଳ ଆପଣମାନେ ପାଇପାରିବେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।